ପ୍ରତିଭା ରାୟଙ୍କ ଦ୍ୱାରା ଲିଖିତ ଉପନ୍ୟାସ ମହାମୋହ। ଏହି ଉପନ୍ୟାସର ପ୍ରକାଶକ ହେଉଛନ୍ତି ଆଦ୍ୟା ପ୍ରକାଶନୀ। ଏହି ଉପନ୍ୟାସଟି ସମୁଦାୟ 577 ପୃଷ୍ଠା ବିଶିଷ୍ଟ। ଚାଲନ୍ତୁ ଏବେ ଏହି ବହିଟିର ବିଷୟବସ୍ତୁ ସମ୍ବନ୍ଧରେ କିଛି ଆଲୋଚନା କରିବା। ଯାଜ୍ଞସେନୀ ଉପନ୍ୟାସର ସଫଳ ଔପନ୍ୟାସିକା ବୈଦିକ ନାରୀ ଅହଲ୍ୟାକୁ କେନ୍ଦ୍ର କରି ମହାମୋହ ଉପନ୍ୟାସ ରଚନା କରିଥିଲେ ମଧ୍ୟ ଏହା ବୈଦିକ ବା ପୌରାଣିକ କାଳରୁ ଉତ୍ତୀର୍ଣ୍ଣ ହୋଇ ସାମ୍ପ୍ରତିକ କାଳର ଭ୍ରାନ୍ତି, କ୍ରାନ୍ତି ଓ ଉତ୍କ୍ରାନ୍ତିର ଆଖ୍ୟାନରେ ପରିଣତ ହୋଇଛି। ଅହଲ୍ୟା ଏଠାରେ ଲେଖିକାଙ୍କର ସ୍ଥୂଳ ଦୃଷ୍ଟିକୁ ଅତିକ୍ରମ କରି ସୂକ୍ଷ୍ମ ଦୃଷ୍ଟିରେ ଦର୍ଶନ ଦେଇଛନ୍ତି। ଇନ୍ଦ୍ର, ଅହଲ୍ୟା, ଗୌତମ, ରାମ ସମସ୍ତେ ଏଠାରେ ପ୍ରତୀକାତ୍ମ ଚରିତ୍ରରୁ ଉତ୍ତରିତ ହୋଇ ତତ୍ତ୍ୱରେ ପରିଣତ ହୋଇଛନ୍ତି। ରାମାୟଣୀ ଅହଲ୍ୟାର ଖଣ୍ଡିତ ସଂକ୍ଷିପ୍ତ ସୂଚନାକୁ ଆଧାର କରି ଏକ ବାସ୍ତବଧର୍ମୀ ସୁବୃହତ୍ ଉପନ୍ୟାସ ରଚନା କରିବା ଭାରତୀୟ ସାହିତ୍ୟରେ ଏକ ଉଲ୍ଲେଖନୀୟ କୃତି। କେରଳର ପ୍ରଖ୍ୟାତ ପ୍ରକାଶକ ଡି.ସି. ବୁକ୍ସଙ୍କ ଦ୍ୱାରା ଏହି ଉପନ୍ୟାସ କ୍ଲାସିକ୍ ଉପନ୍ୟାସ ମାଳାରେ ପ୍ରକାଶିତ ହୋଇ ଉଚ୍ଚ ପ୍ରଶଂସିତ ହୋଇଛି। ଏହି ଉପନ୍ୟାସଟି ଅନ୍ୟାନ୍ୟ ଭାରତୀୟ ଭାଷାରେ ଅନୁଦିତ ହୋଇ ସୁଧୀ ପାଠକର ଜ୍ଞାନରଞ୍ଜନ କେବଳ କରିନାହିଁ, ମନମନ୍ଥନ ମଧ୍ୟ କରିଛି। ଏବେ ଏହି ଉପନ୍ୟାସର ବିଷୟବସ୍ତୁ ସମ୍ବନ୍ଧରେ କିଛି ଆଲୋଚନା କରିବା। ଅହଲ୍ୟା। ଅହଲ୍ୟା ଏକ ଚରିତ୍ର ନୁହେଁ, ଏକ ପ୍ରତୀକ। ପ୍ରତୀକ ଯେତେବେଳେ ବ୍ୟାଖ୍ୟାୟିତ ହୁଏ ସେତେବେଳେ ପରିଣତ ହୋଇଯାଏ ଚରିତ୍ରରେ। ଚରିତ୍ର ଯେତେବେଳେ ବିମୋଚିତ ହୁଏ, ଦୃଶ୍ୟ ହୁଏ, ଏ ପ୍ରତୀକ ମଧ୍ୟରେ ଲୁକାୟିତା ଅନ୍ତର୍ନିହିତ ତତ୍ତ୍ୱ। ବୈଦିକ ସାହିତ୍ୟରେ ଅହଲ୍ୟାଙ୍କ ଉନ୍ମେଷ। ଅହଲ୍ୟା ସୌନ୍ଦର୍ଯ୍ୟର ପ୍ରତୀକ, ଇନ୍ଦ୍ର ଭୋଗର ପ୍ରତୀକ, ଗୌତମ ଅହଂର ପ୍ରତୀକ ଏବଂ ରାମ ତ୍ୟାଗ ଓ ଭାବର ପ୍ରତୀକ। ସୌନ୍ଦର୍ଯ୍ୟ କେବଳ ଦୃଶ୍ୟ ନୁହେଁ, ଅନୁଭବ୍ୟ ମଧ୍ୟ। ସୌନ୍ଦର୍ଯ୍ୟର କେବଳ ସ୍ଥୂଳ ରୂପ ନାହିଁ, ସୂକ୍ଷ୍ମ ତତ୍ତ୍ୱ ଅଛି। ସୌନ୍ଦର୍ଯ୍ୟର ତତ୍ତ୍ୱ ନ ବୁଝିଲେ ସୁନ୍ଦର ଏବଂ ସୌନ୍ଦର୍ଯ୍ୟଗ୍ରାହୀ ଉଭୟ ସୌନ୍ଦର୍ଯ୍ୟର ଖଣ୍ଡିତ ରୂପ ଅବଲୋକନ କରନ୍ତି। ସୌନ୍ଦର୍ଯ୍ୟ ମୋହ ସୃଷ୍ଟି କରେ, ପୁଣି ମୋହ ଭଙ୍ଗ କରେ। ଇନ୍ଦ୍ର ରୂପ ମୋହ ସୃଷ୍ଟି କରୁଥିବା ବେଳେ ରାମ ରୂପ ଅହଲ୍ୟାଙ୍କ ମୋହଭଙ୍ଗ କରିଛି। ମୋହ ଏବଂ ମୋହଭଙ୍ଗର ଉତ୍ଥାନ ପତନ ଭିତରେ ଆତ୍ମମୁଗ୍ଧା ଅହଲ୍ୟା ନିଜେ ହିଁ ହୋଇଛନ୍ତି ମୋହର କାରଣ, ପୁଣି ନିଜେ ମୋହର ଶରବ୍ୟ। ଇନ୍ଦ୍ରମୋହ ଅହଲ୍ୟାଙ୍କୁ ପାପ ଦିଗକୁ ପ୍ରେରିତ କରିଥିଲା, ରାମଭାବ ପ୍ରେରିତ କରିଥିଲା ମୋକ୍ଷ ଦିଗକୁ। ପାପରୁ ମୋକ୍ଷର ଉତ୍ତରଣ ପଥରେ ଗୌତମ ଜଣେ ଦଣ୍ଡଧାରୀ ଅନୁଶାସକ ମାତ୍ର। ଅହଲ୍ୟାଙ୍କ ପ୍ରେମାକାଂକ୍ଷୀ ରାମାକାଂକ୍ଷାରେ ପରିଣତ ହେବା ହିଁ ହେଉଛି ଅହଲ୍ୟାଙ୍କ ତପସ୍ୟା ଓ ମୋକ୍ଷ। ଅହଲ୍ୟାଙ୍କ ତପସ୍ୟା ପଥରେ ରାମ ସିଦ୍ଧି ହେଲେ ମଧ୍ୟ ଇନ୍ଦ୍ର ଓ ଗୌତମ କେହି ଗୌଣ ନୁହନ୍ତି। ଗୌତମଙ୍କର ସ୍ଥୂଳ ଦୃଷ୍ଟିରେ ଅହଲ୍ୟା ସ୍କଳିତା, ରାମଙ୍କର ଦିବ୍ୟ ଦୃଷ୍ଟିରେ ଅହଲ୍ୟା ପ୍ଲାବିତା। ରାମଙ୍କର ଦିବ୍ୟ ଦୃଷ୍ଟିରେ ଅହଲ୍ୟା ପାବନୀ। ପାପ ଓ ପୁଣ୍ୟ ଭିତରେ ସମାଜ ଗଢ଼ା ଅଭେଦ୍ୟ ଦୁର୍ଗ ରାମଙ୍କ ବିଚାର ବାଣରେ ଚୂନୀଭୂତ ହୋଇଛି। ପାପରୁ ମୋକ୍ଷ ପଥରେ ରାସ୍ତା ଦୁର୍ଗମ ହୋଇପାରେ, ରୁଦ୍ଧ ନୁହେଁ। ଭୋଗବାଦ ପତନ
ଏବଂ ଆଧ୍ୟାତ୍ମବାଦ ଉତ୍ଥାନ, ଏହା ହିଁ ଅହଲ୍ୟା ଉପାଖ୍ୟାନର ନିଷ୍କର୍ଷ। ମହାମୋହର ଅହଲ୍ୟା ବୈଦିକ ନୁହନ୍ତି, ପୌରାଣିକ ନୁହନ୍ତି, ବ୍ରହ୍ମାଙ୍କର ମାନସପୁତ୍ରୀ ନୁହନ୍ତି। ସେ ଈଶ୍ୱରଙ୍କ କଳାକୃତି, ଚିରନ୍ତନୀ ମାନବୀ। ବୈଦିକ କାଳରୁ ଅନନ୍ତ କାଳ ତାଙ୍କର ଯାତ୍ରା। ସେ ଅତୀତରେ ଥିଲେ, ବର୍ତ୍ତମାନରେ ଅଛନ୍ତି, ଭବିଷ୍ୟତରେ ରହିବେ। ମୋକ୍ଷ ଅହଲ୍ୟାଙ୍କର ନିୟତି ନୁହେଁ, ସଂଘର୍ଷ ହିଁ ତାଙ୍କର ନିୟତି। ଅହଲ୍ୟାଙ୍କ ଲଲାଟରୁ କଳଙ୍କ ଲିଭେ ନାହିଁ। ତେଣୁ ଅହଲ୍ୟା ଦେବୀ ନୁହନ୍ତି, ଅହଲ୍ୟା ହେଉଛନ୍ତି ମାନବୀୟ କ୍ରାନ୍ତି। କ୍ରାନ୍ତି ପଥରେ ଶାନ୍ତି କାହିଁ? ଅହଲ୍ୟାଙ୍କ ସଂଘର୍ଷ କେବଳ ନାରୀର ସଂଘର୍ଷ ନୁହେଁ, ନ୍ୟାୟ ଅଧିକାର ପାଇଁ ମଣିଷର ସଂଘର୍ଷ। ବେଦ ପୁରାଣ ଏହି ସଂଘର୍ଷ ପଥରେ ଏକାକାର। କେତେବେଳେ ଦାସୀ ପୁତ୍ର ସତ୍ୟ କାମରେ ମାନବିକ ଅଧିକାର ପାଇଁ ସଂଘର୍ଷ, ତ କେତେବେଳେ ସ୍ୱାଧୀ ଅପାଳାଙ୍କର ସମାଜର ସଂକୀର୍ଣ୍ଣ ବିଚାର ବିପକ୍ଷରେ ସଂଘର୍ଷ। ତେଣୁ କାଳ ଏଠାରେ କାଳାତୀତ, କ୍ରାନ୍ତି ହିଁ ଏଠି ଉତ୍କ୍ରାନ୍ତି। ନାରଦ କେଉଁ କାଳର? ବେଦର ନା ପୁରାଣର? ତେଣୁ ପ୍ରତୀକାତ୍ମକ ଚରିତ୍ରମାନେ ଏଠାରେ କାଳକ୍ରମକୁ ଅନୁସରଣ କରିନାହାନ୍ତି, ମୂଲ୍ୟବୋଧ ଓ ତତ୍ତ୍ୱକୁ ଅନୁସରଣ କରିଛନ୍ତି। ଚରିତ୍ରମାନେ ଏଠାରେ ବେଦ ଓ ପୁରାଣର ପୃଷ୍ଠାରୁ ଓହ୍ଲେଇ ଆସିଛନ୍ତି ସାମ୍ପ୍ରତିକ ଜୀବନ ଭୂମିକୁ। ଏବେ ମଧ୍ୟ ଜାତିଭିତ୍ତିକ, ବର୍ଣ୍ଣଭିତ୍ତିକ, ଲିଙ୍ଗଭିତ୍ତିକ ବିଦ୍ୱେଷ ଓ ତଜ୍ଜନିତ ଉତ୍ପୀଡ଼ନ, ରକ୍ତପାତ ଓ ସଂଘର୍ଷ ଲାଗି ରହିଛି। ଏବେ ମଧ୍ୟ ଅହଲ୍ୟାମାନେ ବଳି ପଡ଼ନ୍ତି ପୁରୁଷର ଅହଂ ଓ ଅଭୀଷ୍ଟ ଯଜ୍ଞରେ। ଏବେ ମଧ୍ୟ ଇନ୍ଦ୍ରମାନେ ଅହଲ୍ୟା ବିନିମୟରେ ଅଭୀଷ୍ଟ ସିଦ୍ଧି କରନ୍ତି। ତେଣୁ ଅହଲ୍ୟା କେଉଁ କାଳର? ବୈଦିକ, ପୌରାଣିକ ନା ସାମ୍ପ୍ରତିକ? କାଳ ନିର୍ବିଶେଷରେ ମହାମୋହ ହେଉଛି ଇନ୍ଦ୍ର, ଗୌତମ ଏବଂ ଅହଲ୍ୟାଙ୍କର ମୋହ ଏବଂ ମୋହଭଙ୍ଗର ଆଖ୍ୟାନ। ଭ୍ରାନ୍ତି ଓ ଉତ୍କ୍ରାନ୍ତିର ଆଖ୍ୟାୟିକା। ଭ୍ରାନ୍ତି ଓ ଉତ୍କ୍ରାନ୍ତିର ଆଖ୍ୟାୟିକା। ଏହା ଥିଲା ଏହି ଉପନ୍ୟାସର କଥାବସ୍ତୁ। ଯଦି ଏହି ବହିଟି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odisasub.com କୁ ଭିଜିଟ୍ କରନ୍ତୁ। ଥ୍ୟାଙ୍କ ୟୁ।